ହ୍ୟାଲୋ ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାମା ବିକି ବ୍ଲଗ୍କୁ। ସକାଳୁ ସକାଳୁ ଦେଖନ୍ତୁ କେବେ କେଉଁ ହିସାବରେ ଗରମ ଝାଳ ବି ବୋହିଲାଣି। ତ ଆକ୍ଚୁଆଲି ସକାଳୁ ଉଠିକି ଆଜି ଶନିବାର, ଯେହେତୁ ପିଲାମାନଙ୍କର ଛୁଟି ପଡ଼ିଯାଇଛି, ଅଲରେଡ଼ି ପରୀକ୍ଷା ସରିଗଲାଣି, ଖାଲି ରେଜଲ୍ଟ ଆସିବ ଆଉ ଛୁଟି ପଡ଼ିଯାଇଛି। ତ ଆଜି ଶନିବାର ଛୁଟି ଅଛି, ଘର ପାଖରେ ଅଛନ୍ତି। ସୋନୁ ତାର କହିଲା, ମମି ମୁଁ ଆଜି ଘରଦ୍ୱାର ସବୁ ସଫା କରିମି। ସେ ତାର ଦେଖିପାରୁଥିବେ ଏଇଟା ପୁରା ସଫା କରିଛି, କେମିତି ଦେଖିପାରୁଥିବେ। ଆଉ ଏଗୁଡ଼ା ସବୁ ସଜାଡ଼ିକି ରଖିଛି, ଏଗୁଡ଼ା ସବୁ ବହୁତ ମାନେ ଅସଜଡ଼ା ହେଇକି ପଡ଼ିଥିଲା, ତାକୁ ସଜାଡ଼ିକି ରଖିଛି। ଆଉ ଏଇଟା ଏଇ ବେଡ଼୍ଟା, ବେଡ଼ସିଟ୍ଟା ପକେଇକି ତାକୁ ସଜାଡ଼ିକି ସବୁ ରଖିଛି ହେଲା। ଦେଖନ୍ତୁ ଦେଖିପାରୁଥିବେ ପୁରା ସଫା କରିଦେଇଛି, କ୍ଲିନ୍ ଦେଖାହେଉଛି ଜାଗାଟା, ଏରିଆଟା। ତ ଆଉ ପୁରା ଆଜି ଶନିବାରରେ ଆମର ଯେମିତି ଘର ସାଫ ସଫାଇ ହୁଏ, ଶନିବାରରେ ସାଫ ସଫାଇ କଲେ ଭଲ ଲକ୍ଷ୍ମୀ କୁହନ୍ତି, ବାସ କରନ୍ତି। ତ ସେମିତି ଆମେ ଦେଖୁଥିବେ ଏଠି ଘରଦ୍ୱାର ସବୁ ସଫାସଫି ଚାଲିଛି ଆମର ଅଲରେଡ଼ି, ଦେଖନ୍ତୁ ବହୁତ ସାରା। ଆହୁରି କଚଡ଼ା ଦେଖନ୍ତୁ, ତିନି ଜରି ମୁଁ ଏଠି ରଖିଛି, ଦେଖିପାରୁଥିବେ ତିନିଟା ଜରିରେ କଚଡ଼ା ଭରା ହେଇକି ଅଛି। ଆଉ କିଚେନ୍ରେ ସବୁ ତଳେ ଏଇଠି ଏଇ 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 ଜାଗାରେ ନା ବହୁତ ସାରା ସାମାନ ସବୁ, ଟିଫିନ୍ ବଗେରା ଡବା ବଗେରା ଥିଲା, ବହୁତ ସାରା ଡବା ସବୁ ଥିଲା। ତ ସୋନୁ ତାକୁ ସବୁ ସିଫ୍ଟ କରିଦେଇଛି ଉପରକୁ, ଦେଖନ୍ତୁ ତିନିଟା ଥାକ ପୁରା ଡବା ଭର୍ତ୍ତି କରିଦେଇଛି ଉପରକୁ, ସବୁ ସିଫ୍ଟ କରିଦେଇଛି ଉପରକୁ। ହେଲେ ମମି ଏଠି ତଳ ଜାଗାଟା, ସ୍ପେସ୍ଟା ଖାଲି ରହିବ ଆଉ ହେଲା ଜାଗା ଆମକୁ ମିଳିବ, ତ ସେଥିପାଇଁ ସବୁ ଉପରକୁ ସିଫ୍ଟ କରିଦେଇଛି। ତ ଚାଲନ୍ତୁ ଆଉ ଆଜି ଶନିବାରରେ ଆପଣଙ୍କ ସହିତ ସେୟାର୍ କରିବି କ'ଣ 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 କଲି, କ'ଣ ନାହିଁ, ଆଉ କ'ଣ ରୋଷେଇ ହେବ। ତ ଚାଲନ୍ତୁ, ସକାଳୁ ଆମେ ଚୁଡ଼ା କଦଳୀ ଦଳି ଦେଇକି ଖାଇଦେଇଥିଲୁ, ଖାଇଦେଇକି କାମରେ ନାଗିଛୁ ମା ଝିଅ ଯାଉଛି। ଏବେ ଏଇ ଘର ଗୁଡ଼ାକ ସବୁ ପଡ଼ିଛି, ଓଳେଇ ଦେବି ସଫା, ମାନେ ଝାଡ଼ୁ ଲଗାଇଦେବି, ଖରିକି ଦେବି, ଖରିକି ଦେଇକି ତାପରେ ଯାଇକି ଗାଧେଇ ପାଧେଇକି ଆସିକି ଠାକୁର ପୂଜା କରିକି ରୋଷେଇ ଆରମ୍ଭ କରିବି। ଆଜି ଟାଇମ୍ ବି ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି, 11:30 ହେଇଗଲାଣି ସଫାସଫାଇ କରତେ କରତେ। ତ ଚାଲନ୍ତୁ ରୋଷେଇବାସ କରିବା, ଖାଇବା ଭୋକ ବି ଲାଗିଲାଣି, ଏଇଟା ଖରିକି ଦେଇକି ଖାଲି ସଫା କରିଦେଇକି ଯିବି। ତ ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇକି ପଳେଇ ଆସିଲି, ଆଉ ହେଲା ଘରଦ୍ୱାର ସବୁ ସଫା କରି ଗାଧେଇ ପାଧେଇ ସବୁ କାମ ସାରି ପଳେଇ ଆସିଲି ଏବେ। ଚାଲନ୍ତୁ ଏବେ ଦେଖିପାରୁଥିବେ ଘର ପୁରା ସଫା ଦେଖାହେଉଛି ଆପଣଙ୍କୁ, କେତେ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ଦେଖାହେଉଛି, ଦେଖିପାରୁଥିବେ ଦେଖନ୍ତୁ। ଆଉ ଏଇଠି ନୁହେଁ ନା, ଆଉ ସେଇ ଯେଉଁ ଟଲ୍ଟା ଥିଲା ସେଟେଟା, ସେ ଟେଡ଼େଟାକୁ ସେଇଠି ସେ କମ୍ବଳଟାକୁ ରଖିଦେଇକି ତଳେ କାର୍ଟୁନ୍ର ତା ଡଲ୍ଟା ରଖିଦେଇଛୁ ସେଇଠି। ଆଉ ଯିବି ଏବେ ଠାକୁର ପୂଜା କରିବି, ବାସ ତାପରେ ରୋଷେଇବାସ ହେବ ଆଉ। ସିନ୍ଦୁର ଦେଖା ବୋଲି କେ ନାଗିଛି, ସିନ୍ଦୁର ଆଜି ଭଲସେ ଲାଗୁ ନାହିଁ, ଉପରେ ଗୋଟେ ଲାଗିଛି, ଉପରେ ଗୋଟେ ଲାଗିଛି ଏଇଠି ସୁଟ ଛାଡ଼ୁ ଖେଳ। ତ ଫ୍ରେଣ୍ଡସ୍, ଯାଇକି ଲିମ୍ବ କଡ଼ ନେଇକି ଆସିଲି, କାହିଁକିନା ଚୈତ୍ର ମାସରେ ଲିମ୍ବ କଡ଼ ଖାଆନ୍ତି କୁହନ୍ତି। ତ ଦେଖିପାରୁଥିବେ ଲିମ୍ବ କଡ଼ କେତେ ସାରା ନେଇକି ଆସିଛି, ଏଠାରେ ଅଛି ଚୈତ୍ରେ ଲିମ୍ବ, ମାଘେ ଦହି, କ'ଣ ଗୋଟେ ଏମିତି ସବୁ ଖାଆନ୍ତି ଅଛି। ଆଉ ତ ଚାଲନ୍ତୁ ଲିମ୍ବ ସବୁ ବାଛି ନେବା, ଆଳୁ ବାଇଗଣ ପକେଇ ଭାଜିବି, ମନ ହେଇଛି ଭାରି ଖାଇବା ପାଇଁ। ଆଜି ଛୁଟି ଥିଲା ପିଲାମାନଙ୍କର, ତ ସୁନୁକୁ କହିଲି ମୁଁ ସୁନୁ ଯା ନେଇ ଆସିବୁ। ଆଉ ଏଠି ପରିବା କାଢ଼ିକି ଯାଇଛି, କୁନ୍ଦୁରି ଭାଜିବି, କାକୁଡ଼ି ଆଉ କାକୁଡ଼ି ଗାଜର ସାଲାଡ଼ କରିମି, ଲିମ୍ବ ପିତା ଆଳୁ ବାଇଗଣ ଦେଇକି ଭାଜିମି, ଆଳୁ ଗୋଟେ ଦେନି ମା। ତ ଚାଲନ୍ତୁ ସବୁ ବାଛି ଭଜା ଦେଇକି ରେଡ଼ି କରିନେବା, ଭାତ ବସି ଦେଇଛି, ଠାକୁର ପୂଜା ସରିଗଲା ମୋର, ଆଉ ସେପଟେ ଭାତ ବସିଯାଇଛି, ଠାକୁର ପୂଜା ସରିକି ଚାଲ। ତ ଫ୍ରେଣ୍ଡସ୍, ଭୋକ ନାଗିଥିଲା, ଗାଧେଇ ଗାଧେଇ ପିତ ପଡ଼ିବ ବୋଲିକି ମୁଁ ଆପେଲ୍ ଗୋଟେ କାଟିଲି, ଦେଖିଲା ବେଳକୁ ଆପେଲ୍ଟା ପୁରା ପଚା ଭାଇଲା, କିଛି ନାହିଁ, ଆପେଲ୍ଟା ପୁରା ପଚି ଯାଇଛି। ଆଉ
ନିମ ପତ୍ର ନିମ କଢ଼ ଗୁଡ଼ାକ ସବୁ ଛଡ଼େଇକି ରଖୁଛି, ତାକୁ କରିବି ମାଡ଼ ପାଇଁ ଯାଇକି ଭାଜିବି, କାହିଁକିନା ଚୈତ୍ର ନିମ୍ବ ଖାଇଲେ ଭଲ ଆରୋଗ୍ୟ ପାଇଁ, କଥାରେ ପୁରାଣରେ ଅଛି। ତ ଆମେ ବି ଆମ ପୁରାଣ ପୋଥିକୁ ସଂସ୍କାରକୁ ନିହାତି ଭାବରେ ମାନିବା ଆବଶ୍ୟକ, ଆମ ପରମ୍ପରାକୁ ବଜାୟ ରଖିବା। ପିତାକୁ ଦେଖନ୍ତୁ ବାଛିକି ଆଉ ଧୋଇ ପାଣିରେ ରଖିଛି, ଧୋଇକି ଆଉ ଆଳୁ ବାଇଗଣ ମଧ୍ୟ କାଟିକି ରଖିଛି, ଆଉ ଏପଟେ ପିଆଜ ଭାଜୁଛି, ପିଆଜ ଭାଜି ଦେଲାଣି, ଏବେ ଆଳୁ ବାଇଗଣ ପକାଇଦେବା। ପିତା ଆଳୁ ବାଇଗଣ ଭଜା, ଚୈତ୍ର ଲିମ୍ବ, ମାଘେ ଦହି, ଦେଖିପାରୁଥିବେ ଫ୍ରେଣ୍ଡ ପିତା ଭଜା ଚାଲିଛି। ଏକା ସାଙ୍ଗରେ ହିଁ ମୁଁ ଆଳୁ ବାଇଗଣ ଆଉ ପିତା ସବୁ ପକାଇଦେଲି, ଏକା ସାଙ୍ଗରେ ହିଁ ଭାଜିଯିବ ସବୁ, ଅଲଗା ଅଲଗା କ'ଣ ଭାଜିବି ହେଲା, ଅଳ୍ପ ଜିନିଷ ଆଉ ଟିକେ ଜିନିଷ ମୁଁ ସେଥିପାଇଁ ଅଲଗା ଅଲଗା ଭାଜିଲିନି, ଏକା ସାଙ୍ଗରେ ସବୁ ଭାଜିବି। ମୋର ସବୁ ଆଇଟମ୍ ହେଇଛି ରେଡ଼ି, ଘରଦ୍ୱାର ସବୁ ପଡ଼ିଛି, ମୁଁ ଆଉ ସଫା କରେ, ମୋତେ ଭୋକ ହେଲାଣି, ପେସେନ୍ସ ଆଉ ନାହିଁ। ଡାଲି କଲି, ସାଲାଡ଼, ନିମ ଆଳୁ ବାଇଗଣ, ନିମ କଢ଼ି, ଆଳୁ ବାଇଗଣ ଭଜା ଦେଖିପାରୁଥିବେ, ଆଉ ଏଠି ଅଛି ଡାଲି, ନା ଏଠି ଅଛି କୁନ୍ଦୁରି ଆଳୁ ଭଜା, ଆଉ ଏଠି ଡାଲି, ଶିବାନ୍ତର ଡାଲି ବାଢ଼ୁଛି। ଚାଲନ୍ତୁ, ଭାତ ବି ହେଇଯାଇଛି, ଖାଇବା ଭୋକ କଲାଣି, ଆଜି ଘରଦ୍ୱାର ସଫା କରତେ କରତେ ବହୁତ ଲେଟ୍ ହେଇଗଲାଣି, ଦୁଇଟା ହେଲାଣି ଖାଇବା। ଚାଲ ଯା, ସକାଳେ ଚୁଡ଼ା କଦଳୀ ଟିକେ ଚକଟା ଖିଆ ହେଇଥିଲା, ଆଉ କିଛି ଖିଆ ହେଇନି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆମର ଖାଇବା ଇଜ୍ ରେଡ଼ି, ଆସନ୍ତୁ ଖାଇବା। ଆଉ ଆମ୍ବ ଖଟା ଅଛି, ଆମ୍ବ ଖଟା ମଧ୍ୟ ଶୁଣିବା ଦ୍ୱାରା ଆଣୁଛି, ଆମ୍ବ ଖଟା କାଲି ଆକ୍ଚୁଆଲି ଆମ୍ବ ନା ନା ଥାଉ ହେଇଯିବ, ବାସ୍ ହେଇଗଲା ଆମର। ଆମର ଆଜି ସାଟରଡ଼େ ଥାଳି, ଭେଜ୍ ଥାଳି, କେମିତି ଲାଗିଲା ନିହାତି ଭାବରେ କହିବେ। ତ ଚାଲନ୍ତୁ ଖାଇବା।